ଓଡ଼ିଶା ତଥା ଭାରତ ଆଜି ଜଣେ ବିଶିଷ୍ଟ ରାଜନେତା ଓ ସାଂସ୍କୃତିକ ପଣ୍ଡିତଙ୍କୁ ହରାଇଛି। ବିଶିଷ୍ଟ ରାଜନେତା ଜାନକୀ ଭଲ ପଟ୍ଟନାୟକଙ୍କର ଆଜି 99 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟର ଏହି ବଡ଼ ଖବର। ଓଡ଼ିଶା ରାଜନୀତିରେ ଗୋଟିଏ ଅଧ୍ୟାୟର ପରିସମାପ୍ତି ଘଟିଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପରଲୋକ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ତିରୁପତିଠାରେ ଆଜି ଭୋର୍ରୁ ସେଠାରେ ତାଙ୍କର ହୃଦ୍ଘାତରେ ପରଲୋକ ଘଟିଛି। ତାଙ୍କ ସମ୍ମାନରେ ରାଜ୍ୟରେ ଆଜି ଛୁଟି ସହ 7 ଦିନ ଶୋକ ଘୋଷଣା କରାଯାଇଛି। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେବ। ଚିର ନିଦ୍ରାରେ ଓଡ଼ିଶା ରାଜନୀତିର ଅନ୍ୟତମ ଶିଖର ପୁରୁଷ ଘେରି ରହିଛନ୍ତି ଆତ୍ମୀୟ ସ୍ୱଜନ। ପତ୍ନୀ ବିଶିଷ୍ଟ ନେତ୍ରୀ ତଥା ଲେଖିକା ଜୟନ୍ତୀ ପଟ୍ଟନାୟକଙ୍କ ଆଖିରେ ଲୁହର ବନ୍ୟା। ଏ ଦୃଶ୍ୟ ଆଜି ଶୋକାକୁଳ କରିଦେଇଛି ସାରା ରାଜ୍ୟକୁ। ଚାଲିଗଲା ଚାଲିଗଲା ଆଉ ମୋ ପାଖରେ କିଛି ନାହିଁ। ଭଗବାନ ଏଡ଼େ ନିଷ୍ଠୁର ହେଲେ କଣ କରିବି କଣ କରିବି କିଛି ନାହିଁ। ଦିନକ ପୂର୍ବରୁ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଅତିଥି ଭାବେ ଯୋଗଦେବାକୁ ସ୍ୱତନ୍ତ୍ର ବିମାନରେ ଜେବି ପହଞ୍ଚିଥିଲେ ତିରୁପତିରେ। ବିଶ୍ୱବିଦ୍ୟାଳୟ ଅତିଥି ଭବନରେ ବିଶ୍ରାମ ମଧ୍ୟ ନେଇଥିଲେ। ଇଏ ହେଉଛି ଜାନକୀ ବଲ୍ଲଭଙ୍କ ଶେଷ ଫଟୋ। ଗତକାଲି ସନ୍ଧ୍ୟାରେ ବିଶ୍ୱବିଦ୍ୟାଳୟ ଅତିଥି ଭବନରେ ବସିଥିବା ବେଳେ ଉଠାଯାଇଥିଲା ଏହି ଫଟୋ। ହେଲେ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ସାଇ ଭେଙ୍କଟେଶ୍ୱର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଭର୍ତ୍ତି କରାଯାଇଥିଲା। ହେଲେ ସଫଳ ହୋଇନଥିଲା ଚିକିତ୍ସା। ଆଜି ଭୋର 4ଟାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଖବର ପାଇଲି ପ୍ରାୟ 2:30 ପରେ ପରେ ଯେ ସେ ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି। କାରଣ ରାତିରେ ସେ ଟିକେ ବ୍ରିଦିଂ ଡିଫିକଲ୍ଟି ତାଙ୍କର ହେଲା। ତାପରେ ପରେ ଖବର ଦିଆଗଲା, ଭିସିଙ୍କୁ ଖବର ଦେଲେ, ସମସ୍ତେ ଆସିକି ତାଙ୍କୁ ଯେତେବେଳେ ହସ୍ପିଟାଲ ନେଲେ କଲେ, କିନ୍ତୁ ବହୁତ କମ୍ ସମୟ ଭିତରେ ଆଉ କିଛି ହେଇପାରିଲାନି। ସେ ଚାଲିଗଲେ ବୋଲି ସୂର୍ଯ୍ୟୋଦୟ ପୂର୍ବରୁ ଏପଟେ ଓଡ଼ିଶାରେ ଖେଳିଯାଇଥିଲା ଶୋକର ଛାୟା। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ନେତା, କର୍ମୀ, ଶୁଭେଚ୍ଛୁ, ଚିହ୍ନା ଅଚିହ୍ନା ସମସ୍ତେ ପହଞ୍ଚିଥିଲେ ଜାନକୀ ବଲ୍ଲଭଙ୍କ ଶେଷ ଦର୍ଶନ ପାଇଁ। ଅପରାହ୍ନ 2:36 ସ୍ୱତନ୍ତ୍ର ବିମାନରେ ପହଞ୍ଚିଥିଲା ଜେବିଙ୍କ ମର ଶରୀର। ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ବିମାନ ବନ୍ଦରରେ ପୋଲିସ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏକ ବିରାଟ ଶୋଭାଯାତ୍ରାରେ ମରଶରୀରକୁ ଅଣାଯାଇଥିଲା ଫରେଷ୍ଟ ପାର୍କ ସ୍ଥିତ ତାଙ୍କ ବାସଭବନକୁ। ତାଙ୍କୁ ବୋଧେ ଟିକେ ଆରାଉଣ୍ଡ 2 ଖଣ୍ଡେ ରାତିରେ ଅସୁସ୍ଥ ଫିଲ୍ କରିଛନ୍ତି। ତାପରେ ସେ ଯାଇଥିଲେ ହସ୍ପିଟାଲ। ହସ୍ପିଟାଲରେ ସେଇଠି ତାପରେ ଡକ୍ଟର ମାନେ ଦେଖା ଦେଇ କଲେ, ବୋଧେ 4 ଖଣ୍ଡେ ବେଳକୁ ତାଙ୍କର ଆମେ ଭାବୁଛୁ ଇଏ ହେଇଯାଇଛି। କାଲି 11 ବେଳେ ଏଠୁ ବାହାରି କଂଗ୍ରେସ ଭବନ ଏବଂ ବିଧାନସଭା ଦେଇ ତାଙ୍କର ଜନ୍ମସ୍ଥାନ ରାମେଶ୍ୱରକୁ ନୂଆ ଜଗନ୍ନାଥ ସଡ଼କରେ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚୁ। କେତେବେଳେ ଏ ଯାହା ମୁଁ ଅନୁମାନ କରୁଛି, ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଲା ବେଳକୁ 3:00 to 4:00 ହେଇଯାଇଥିବ। ତାପରେ ସେଠି ଶେଷ କରତେ ହବ। ଶେଷ ଦର୍ଶନ ପାଇଁ ରାଜ୍ୟପାଳ ଏସ୍ସି ଜମିର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଦଳ ନିର୍ବିଶେଷରେ ବହୁ ନେତା, ମନ୍ତ୍ରୀ, ବିଧାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚିଥିଲେ। ନବୀନ ଜାନକୀ ବଲ୍ଲଭଙ୍କ ଶୋକ ସନ୍ତପ୍ତ ପତ୍ନୀ ଜୟନ୍ତୀ ପଟ୍ଟନାୟକ ଓ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ଜେବିଙ୍କ ସମ୍ମାନରେ ଆଜି ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଆଜିଠାରୁ 7 ଦିନ ପାଇଁ ରାଜ୍ୟରେ ଶୋକ ମଧ୍ୟ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।